ଅଧାଗଡ଼ା ଧାମନଗରକୁ ନିଜ ଝାଳରେ ସିଲେଇ କରିଥିବା ଜଣେ ରଫୁ ମାଷ୍ଟରଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବାର ଜିଦ୍। ବାପାଙ୍କ ସମାଧି ପାଖକୁ ଯାଇ ସେ ଧୂଳିକୁ ମୁଣ୍ଡରେ ମାରି ମୁଁ ଚାଲିଛି ଚାଲିଛି। ଆପଣମାନେ ଯେଉଁଭଳି ଭାବରେ ଆଶୀର୍ବାଦର ହାତ ବଢ଼େଇ ଦେଉଛନ୍ତି ତାହା ମୋତେ ଦୁଇ ପାଦ ଆଗକୁ ଯିବାକୁ ପ୍ରେରଣା ଦେଉଛି। ଦୁଃଖଠାରୁ ଛୁଟି ନେଇ ଆସି ଲୋକଙ୍କ ପାଇଁ ନିଜକୁ ସମର୍ପଣ କରିବାର ଝୁଙ୍କ। ଏ ନିର୍ବାଚନ ଆସିବ ଯିବ, ନେତା ଆସିବେ ଯିବେ, କିନ୍ତୁ ଆପଣଙ୍କର ପୁଅ ଆପଣଙ୍କ ଓଳି ତଳେ ସେଇଭଳିଆ ଠିଆ ହେଇଥିବ ଆଜି ଯେମିତି ଠିଆ ହେଇଛି। ଜୀବନର ଝରକା ସେ ପାଖକୁ କାନ୍ଦଣା ଶୁଣି ଲୋକଙ୍କ ଲୁହ ପୋଛିବାକୁ ଘରୁ ଗୋଡ଼ କାଢ଼ିଥିବା ପାଦ। ସେ ଦିନରୁ ଆଜି ଯାଏ ଘର ଘର ମୁଁ ବୁଲୁଛି, ଦୁଆର ଦୁଆର ମୁଁ ବୁଲୁଛି, କୌଣସି ଗୋଟିଏ ମା ମୋତେ ପ୍ରାର୍ଥୀ ଭାବରେ ଭାବୁନାହିଁ, ମୋତେ କହୁଛି ହେଇଆ ମୋ ପୁଅ ସୁରଜ ଆସିଗଲା। ତୃଷ୍ଣା ଓ ତାତିକୁ ହାତ ପାପୁଲିରେ ରଖି ବାଟ ଚାଲିବାର ସାହସ। ପୁଅର କଷ୍ଟ ସେମାନେ ଦେଖିପାରୁନାହାନ୍ତି, ପଣତ କାଲିରେ ଘଣ୍ଟ ଘୋଡ଼େଇ ମୋତେ ରଖୁଛନ୍ତି। ଏ ଉପନିର୍ବାଚନ କ'ଣ ବିଶ୍ୱର କୌଣସି ଶକ୍ତି ମୋର କ୍ଷତି କରିପାରିବ ନାହିଁ। ବାଉଁଶ ବଣର ଯୌବନ ଜଳିବା ପରି ନିଜର ବଢ଼ିବା ଉଡ଼ିବା ବୟସକୁ ମାଆର ପଦେ କଥା ପାଇଁ ତୁଚ୍ଛ କରି ଜନସେବାରେ ବ୍ରତି ପାଇଁ ଚଟାଣ ପରି ଛିଡ଼ା ହେବାକୁ ପ୍ରସ୍ତୁତ। ମା କହିଥିଲା ତୁ କାହିଁକି ବ୍ୟସ୍ତ ହଉଛୁ ବାପୁ, ତୁ ସିନା ଭାବୁଛୁ ତୋ ବାପା ତୋର ସାନ ଭଉଣୀ ଆଉ ତୋ ମାଆକୁ ଛାଡ଼ି ଦେଇ ତୋ ପରିବାରର ବୋଲି ତୁ ସୀମିତ, ଏତିକିରେ ତୋ ପରିବାର ସୀମିତ ବୋଲି ଭାବୁଛୁ, କିନ୍ତୁ ତୁ ଥରେ ପଦାକୁ ପାଦ କାଢ଼, ହଜାର ହଜାର ମାଆର ପଣତ କାଲି ତୋର ଲୁହ ପୋଛିବା ପାଇଁ ଉଠି ଆସିବ। ଗତକାଲି ଧୂସୁରୀ ବାସନ୍ତୀ ପଡ଼ିଆରେ ଆୟୋଜିତ ସଭାରେ ସୂର୍ଯ୍ୟବଂଶୀ ସୁରଜଙ୍କ ଭାଷଣ ଯେମିତି ଏକ ଅକୁହା ଆବେଗର ଧାରା ସୃଷ୍ଟି କରିଥିଲା। ସେ ନିଜେ ତ ଲୁହ ଛଳ ଛଳ ହେଲେ, ଲୋକଙ୍କୁ ବି କନ୍ଦାଇଲେ। ବାପା ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ବିଧାୟକ ପ୍ରାର୍ଥୀ ଭାବେ ନୋମିନେସନ ଭରିବା ଯାଏଁ, ଏପରିକି ନିର୍ବାଚନ ପ୍ରଚାର ସମୟରେ ନିଜର ଅଙ୍ଗେ ନିଭାକତା କହି ଧାମନଗରବାସୀଙ୍କୁ ସୂର୍ଯ୍ୟବଂଶୀ ସୁରଜଙ୍କୁ ପ୍ରକୃତ ଦାୟିତ୍ୱର ସନ୍ଦେଶ ଦେଇଛନ୍ତି। ବାପାଙ୍କର ତିନି କାଠିଆ ବସି ନଥିଲା, ତିନି ଦିନରେ ନିର୍ବାଚନ ଘୋଷଣା ହୋଇଗଲା, ଅତ୍ୟନ୍ତ କଷ୍ଟ ହେଲା। ବାପାଙ୍କ ମୃତ୍ୟୁକୁ ମାନସିକ ସ୍ତରରେ ଗ୍ରହଣ କରିବା ଅବସ୍ଥାରେ ନଥିଲି। ବାପାଙ୍କର ଦ୍ୱାଦଶ କ୍ରିୟାର ଦୁଇ ଦିନ ପରେ ନିର୍ବାଚନର ତାରିଖ ଘୋଷଣା ହୋଇଗଲା। ମୋତେ ଲାଗିଲା ଯେମିତି କିଏ ମୋ ବାପାଙ୍କ ମରିବାଟାକୁ କିଏ ଅପେକ୍ଷା କରିକି ରହିଛି। ବାସ୍ତବରେ ମୁଁ ଏ ବଡ଼ ପରିବାରର ସେବକଟିଏ ହେବା ପାଇଁ ଆବେଦନ କରିଥିଲି। ମୁଁ ଏଠିକି ଭୋଟ ଜିତିବାକୁ ଆସିନାହିଁ, ସବୁ ମାଆମାନଙ୍କର ହୃଦୟ ଜିତିବାକୁ ଆସିଛି। ଅପରପକ୍ଷରେ ପ୍ରଥମଥର ପାଇଁ କୌଣସି ଉପନିର୍ବାଚନରେ ବିଜେଡ଼ିର ବିଦ୍ରୋହୀ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। ରାଜୁଙ୍କ ଉପସ୍ଥିତି ଯୋଗୁଁ ବିଜେଡ଼ିକୁ ଭୋଟ ବିଭାଜନ ଅଡ଼ୁଆ, ସ୍ଥାନୀୟ କର୍ମୀଙ୍କ ଉପରେ ବିଶ୍ୱାସ କରିପାରିନି ଦଳ, ଯେଉଁଥିପାଇଁ ନେତା ଓ କର୍ମୀଙ୍କୁ ନେଇ ଦଳ ପ୍ରଚାର କାମ ଲଗାଇଛି, ଯେଉଁଥିପାଇଁ ସ୍ଥାନୀୟ କର୍ମୀ ଓ ପାଖ ଜିଲ୍ଲାର ନେତା କର୍ମୀଙ୍କ ଭିତରେ ବିବାଦ ଦେଖାଦେଇଛି। ସଂଖ୍ୟାଲଘୁ ଭୋଟ ବିଜେଡି ହାତିବ ବୋଲି ଦାବି କରୁଥିବା ବେଳେ ରାଜୁ ବି ତାଙ୍କ ସପକ୍ଷରେ ସଂଖ୍ୟାଲଘୁ ଭୋଟ ଯିବ ବୋଲି କହୁଛନ୍ତି। ପ୍ରଚାର ବେଳେ ରାଜୁଙ୍କ ସହ ନିର୍ଦ୍ଦିଷ୍ଟ ବର୍ଗର ଲୋକେ ବୁଲିବା ବି ତାର ସଙ୍କେତ ଦେଇଛି। ଏସବୁ ଭିତରେ ଭାଇରାଲ ଅଡିଓ ହିଁ ପ୍ରମାଣ କରୁଛି ବିଜେଡି ରାଜୁଙ୍କୁ ନେଇ ଚିନ୍ତାରେ ଅଛି। ତାଙ୍କର ନେତାମାନେ କହୁଛନ୍ତି ରାସନ କାର୍ଡ ତ ଦିଆ ହେବନି, ଛଡ଼େଇ ନେବେ ଯଦି ଭୋଟ ନ ଦେବ, ଭୋଟ ନ ଦେବ ଆମକୁ ଦାଦାଗିରି କରି ତୁମେ ଭୋଟ ନେବ। ଜବରଦସ୍ତି ମୁଁ ପୁରା ସାଙ୍ଗରେ ସାମ୍ନାରେ ଅଛି, ଏ ବିଜୁ ଜନତା ଦଳ ବାଲା ଲେଡ଼ିଜ ବିଜେଡି ବାଲେ ହଁ ଏ ଶୁଦ୍ଧ ଚୋର ହଁ ପୁରା ଭାଦ୍ରା ଡିଷ୍ଟ୍ରିକ୍ଟ ମା ନିଚେ ସେ ଉପର ତକ ଟୋଟାଲ ଚୋରି କରିକି ଖାତେ ହଁ ଲୋକ ଇନ୍ଦିରାବାସ ଖାତେ ହଁ ପେଖାନିଆ ପଇସା ଖାତେ ହଁ ରାସନ କାର୍ଡ କା ପଇସା ରାସନ କାର୍ଡ କା କେତନା ଚୋଲ ଖାତେ ହଁ କାର୍ଡ ରଖେ ହଁ ଉସକା ହିସାବ ନେ ହିସାବ କୋ ମାଙ୍ଗତା ହୈ କୋଇ ମାଙ୍ଗନା ବାଲା ନେ ହମ ଲୋକ ଯେଇ ବୋଲେଗେ ତୁମକୁ ଲେକେ ଜେଲ ମେ ଭର ଦେଙ୍ଗେ। ରୁଧିର ସାଗର ପହଁରି ପହଁରି ତୋଳିଛି ତୋ ପାଇଁ ରକ୍ତ କଇଁ, କୃଷ୍ଣନାଗର ଦଂଶନେ ସେ କି ପଡ଼ିବ ନାହିଁ ରେ ପଡ଼ିବ ନାହିଁ। ଅନୁକମ୍ପା ଆଶୀର୍ବାଦ ଆକାଂକ୍ଷା ତିନି ଶବ୍ଦର ସମଷ୍ଟି ସୂର୍ଯ୍ୟବଂଶୀଙ୍କ ଜୀବନରେ କେଉଁ ମୋଡ଼ ଆଣୁଛି ତାର ଉତ୍ତର ଖୁବ୍ ଶୀଘ୍ର ମିଳିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।